ସେଇଟା ଆମେ କ'ଣ ଆଜି ଆଲୋଚନା କରିବା ପ୍ରଥମ କୋଶ୍ଚିନ୍ କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ ଅପସନ୍ ଏ ଦେଇଛି ଅଠରଶହ ବୟାଅଶୀ ନା ଅଠରଶହ ଅଠାଅଶୀ ନା ଅଠରଶହ ଏକାନବେ ନା ଅଠରଶହ ଚଉରାନବେ ମସିହା ଆନ୍ସର ହେବ କ'ଣ ନା ଅଠରଶହ ଅଠାଅଶୀ ମସିହା ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ରେ ଯିଏ ନୂଆ ଅଛେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନରେ ପ୍ରେସ୍ କରିନିଅ ତା ଦ୍ଵାରା କ'ଣ ହେବ ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼୍ କରିବି ତୁମ ନିକଟରେ ପହଞ୍ଚିବ ओके सो सेकंड क्वेश्चन स्टार्ट करवा कौन गांधीजी नाटाल भारतीय कॉग्रेस गठन करी के नाटाल भारतीय कांग्रेस गठित होता गांधीजी प्रतिष्ठा करते तो से जो के लिए अप्सन कठरश एकानबेसन खेई अठरश 1894 ऑप्शन ग ऑप्शन घ रे 1908 तो यार जो कोना 1894 मसिया रे भारतीय नाट्य कांग्रेस गठन करथले ତୃତୀୟ ନମ୍ବର କୋଶ୍ଚିନ୍ କ'ଣ ଜୋହାନ୍ସବର୍ଗର ଏମ୍ପାୟାର୍ଏଟରରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନଙ୍କୁ ଦୂରସଂକଳ୍ପ ନଥିଲେ ପ୍ରା ଜୋହାନ୍ସବର୍ଗ ଏମ୍ପାୟାର୍ଏଟର ଠାରେ ଅନୁଷ୍ଠିତ ଯେଉଁ ହୋଇଥିଲା ସାଧାରଣ ସଭା ସେ ଯେଉଁ ସଭାରେ କେଉଁ କଳା ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୂଢ଼ ସଂକଳ୍ପ ନେଇଥିଲେ ଅପସନ୍ ଏ ହେଉଛି କ'ଣ ନା ଭାରତୀୟମାନଙ୍କୁ ଭୋଟ ଦାନରୁ ଅଧିକାରରୁ ବଞ୍ଚିତ କରିବା ପ୍ରଥମ ଇଏ ନା ଭାରତୀୟମାନେ ରାତି ନଅଟା ପରେ ଘରୁ ବାହାରକୁ ଯେଉଁ ବାରଣ କରିବା নৰ দে ভাৰতীয় মানুহ ৰেলগাড়ীৰে প্ৰথম বা দ্বিতীয় শ্ৰেণী কোঠৰ নিৰ্চিত কৰিব না ঘৰ দি ভাৰতীয় মানুহ নিজ আঙুৰিপ থোৱা পঞ্জিকৃত প্ৰমাণপত্ৰ সবুবলৈ নিজ সৈতে বহন কৰিব বাধ্যতামূলক কৰিব আনচৰ কণ হৈ যাব ন এইগিতো সময় থাকে কি ভাৰতীয় মানুহ নিজ আঙুৰিাপ পঞ্জীকৃত প্ৰমাণ সবুবে নিজ সৈতে বহন কৰিব বাধ্যতামূলক অটে ଚାରି ନମ୍ବର କୋଶ୍ଚିନ୍ ଡିସକସନ୍ କରିବା ପ୍ରଥମ କୋଶ୍ଚିନ୍ ଚାରି ନମ୍ବର କୋଶ୍ଚିନ୍ କ'ଣ କହିଲା ନା କେବେ ଜୋହାନ୍ସବର୍ଗର ଏମ୍ପାୟାର୍ଏଟର ଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କ କଳା ଆଇନ ବିରୁଦ୍ଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା କେବେ ଏ ଯେଉଁ ସାଧାରଣ ଯେଉଁ ଆମର ରହିଲା ସରକାରଙ୍କ ତରଫରୁ ସରକାରଙ୍କ ଯେଉଁ କଳା ଆଇନ ଯେଉଁ ବ୍ୟବସାୟ ରହୁଛି ତାଙ୍କ ବିରୁଦ୍ଧରେ କେଉଁଭଳି ଭାବରେ ଜନସାଧାରଣମାନେ ସଭା ଅନୁଷ୍ଠିତ ହେଉଥିଲା କେତେ ମସିହାରେ ସେଇଟା হয়ে থা তো রাইট আনসর কখন অপশন এই দিয়েছে অঠারশো চৌরানবে না উনিশশো ছ না উনিশশো না উনিশশো তে তো এর রাইট আনসর কন হয়ে উনিশশো অনুষ্ঠিত হয়েছিল কেউ আন্দোলন গান্ধীজি প্রথমে সত্যাগ্রহ অস্ত্র প্রয়োগ করলে কেউ আন্দোলন প্রথমে সর্বপ্রথমে কেউ আন্দোলন সত্যাগ্রহ অস্ত্র প্রয়োগ করতে না অপশন মানে অপশন হব কহম্মদ লুগাকারখানা আন্দোলন না চম্পারণ আন্দোলন ना दक्षिण आफ्रिकार उन्नीस छः ख्रीटाब्दर इंग्रज मान विरोधित आंदोलन ना? ना राउलला आईन विरोधी आंदोलन आंसर किए दक्षिण आफ्रिकार इंग्रज मान विरोध आंदोलन के गांधीजी प्रथम जेल दंड प्रथम क्योंकि गांधीजी जेल दंड भोगी के कौन जोहाग भोगी थे अपसन नंबर केबे अनेक भारतीय दक्षिण आफ्रिक सरकार देशातर गमन निषेध आईन

ନେକ୍ସ ଯିବା କଣ ନା ହେଲା ନା କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ନୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜିକରଣ ହୋଇନଥିବା ଭାରତୀୟ ମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ କହୁଛି କି କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ନୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜିକରଣ ହୋଇନଥିବା ଭାରତୀୟ ମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ କେବେ ନେଲେ ନା ମାର୍ଚ୍ଚ ଉଣେଇଶହ ତେର ମସିହାରେ ନେଲେ ବୁଝିଉଛି ନାହିଁ ଦକ୍ଷିଣ ଭାରତୀୟ ଯେଉଁ ଉଚ୍ଚତମ ନ୍ୟାୟାଳୟ ଅଛି ଯେଉଁ ଭାରତୀୟମାନେ ଖ୍ରୀଷ୍ଟିଆନ ନୀତିରେ ବାହାଘର ହେଇନଥିବ ସେମାନେ ବିବାହ ସ୍ୱୀକୃତି ପ୍ରତିହାର ପାଇଁ କ'ଣ ନିଷ୍ପତ୍ତି ନେବେ ନଅ ନମ୍ବର କୋଶ୍ଚିନ୍ କହିଲା କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଶେଷ ଆନ୍ଦୋଳନ ଥିଲା କେଉଁ ଆନ୍ଦୋଳନ ଯେଉଁ ଗାନ୍ଧିଜୀଙ୍କ ନେତୃତ୍ୱରେ ଶେଷ ଆନ୍ଦୋଳନ ଥିଲା ପୁଣି କେଉଁ ଆନ୍ଦୋଳନ ଥିଲା ନା ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜିକରଣ ହୋଇନଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତି ପ୍ରତିହାର ପ୍ରତିହାର ବିରୋଧ ଆନ୍ଦୋଳନ ବୁଝିବ ନା ବୁଝିବନି ତାପରେ ଆସିବା ଦଶ ନମ୍ବର କିଏ ଇଣ୍ଡିଆନ୍ ଓପିନିୟନ୍ ନାମକ ଏକ ସମ୍ବାଦ ପ୍ରକାଶ କରିଥିଲେ କିଏ ଇଣ୍ଡିଆନ୍ ଓପିନିୟନ୍ ନାମକ ସମ୍ବାଦ ପ୍ରକାଶ କରିଥିଲେ ନା ଗାନ୍ଧିଜୀ ଆନ୍ସର ହେଇଯିବ କ'ଣ ଗାନ୍ଧିଜୀ କେଉଁଠାରେ ଇଣ୍ଡିଆନ୍ ଓପିନିୟନ୍ ସମ୍ବାଦପତ୍ର ପ୍ରକାଶ କରିଥିଲା କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିୟନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ କେଉଁଠାରେ ନା ନାଟାଲଠାରେ ଆନ୍ସର ହେଇଯିବ କ'ଣ ନାଟାଲ কেৱেশ গান্ধীজী ইণ্ডিয়ান অপিনিয় প্ৰকাশ কৰিলে কেৱলে প্ৰকাশ কৰিলে গান্ধীজী পুনি ৰট আমাৰ অথৰশ চৌৰান্নব্বৈ মচহাৰে কেৱেশ গান্ধীজী দক্ষিণ দক্ষিণ আফ্ৰিকাৰু ভাৰত ফেৰলে গান্ধীজী কেিণ আফ্ৰিকাৰু ভাৰত ফেৰলে কেৱল ভাৰত ফেৰলে অপচন ক' ন জানুৱাৰী উনৈশ পোন্ধৰ মচাৰে কাহিজী তুৰুভাৱে গ্ৰহণ কৰিলে কাহু গান্ধীজী ৰাজনৈতিক গুৰুভাৱে গ্ৰহণ কৰিলে

ରାଇଟ୍ ଆନ୍ସର ହୋଇଯିବ ଉଣେଇଶହ ଷୋହଳ ମସିହାରେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ସତର ନମ୍ବର କୋଶ୍ଚିନ୍ ଆଲୋଚନା କରିବା ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀଙ୍କ ପ୍ରଥମ ସଫଳତା କ'ଣ ଯେତେବେଳେ ଦକ୍ଷିଣ ଆଫ୍ରିକାକୁ ଭାରତ ଫେରିଲେ ଗାନ୍ଧିଜୀ ତାଙ୍କ ପ୍ରଥମ ସଫଳତା କ'ଣ ଥିଲା ସଫଳତା କ'ଣ ଥିଲା ନା ଇଂରେଜ ଉପନିବେଶ ବଡ଼ ପାଇଁ ଭାରତୀୟମାନଙ୍କର ନିଯୁକ୍ତିର ସମାପ୍ତି ଥିଲା ବୁଝିଗଲେ ନା ଇଂରେଜ ଉପନିବେଶ ବଡ଼ ପାଇଁ ଭାରତୀୟମାନଙ୍କର ନିଯୁକ୍ତିର ସମାପ୍ତି কোৰতৰ গান্ধীজী দ্বাৰা সংগঠিত প্ৰথম আন্দোলন থাকিল কেওটা গান্ধীজীৰে কয় প্ৰথম আন্দোলন থাকিলাৰন আন্দোলন আনচৰ কৈ যাব চম্পাৰন আন্দোলন কি চম্পাৰন চাছীমানকৰ সমস্যাৰ অনুধান কৰিব গান্ধীজী কোনো নিমন্ত্ৰণ কৰিলে কি চাৰনী মান সমস্যাৰ অনুধানে গান্ধীজী নিমন্ত্ৰণ কৰিলে কি কৰিলে না ৰাজকুমাৰ শুক্লা আনচৰ হৈ যাব কণ ৰাজকুমাৰ শুক্লা নিমন্ত্ৰণ কৰিলে বুজি হ'ল কোডিয়ে নম্বৰ দিলে ক চাছীমানকৰ সমস্যাৰ অনুধান পাই উনৈছশ সতৰ এপ্ৰিলৰে গান্ধীজী কেনে পহিতে যি চাছমান সমস্যা হৈছিল তাৰ সমাধান পাই উনৈছশ সতৰ মচহে আপ্ৰিলে গান্ধীজী কেনে পহঁচিছিল না মোতিহাৰ পহঁচিছিল ক'ত পঁচিছিল মোতিহাৰ পহঁচি চম্পাৰন ঠাইতে ইংৰেজ মালিকাৰাছী মান ঠাইত বেআইন ভাৱে আদায় কৰা হৈ অৰ্থৰ শতকটাই কেতিয়া ভাগ সেই ফেৰাই তি চম্পাৰন ঠাইত যি ইংৰেজ মালিকাৰাছী মান ঠাই বেআইন ভাৱে আদায় কৰা হৈ অৰ্থৰ শতকৈ কেতিয়া ভাগ সেই ফেৰীয়াই দিয়া যায় কে পঁচিছ ভাগ ফেৰীয়া যায় পঁচিছ ভাগ ফেৰি আহিছিল কি খেডা আন্দোলনৰে গান্ধীজী জে মুখ্য খেড়া আন্দোলন হৈছিল গান্ধীজীকৰ মুখ্য সহযোগীভাৱে কি কাম কৰোঁ না ইন্দুলা জাগিং অপশন খুল জাগিং খেড়া আন্দোলনৰ সফলতাৰে গভীৰভাৱে প্ৰভাৱিত হৈ কি গান্ধীজী জনে ପ୍ରଧାନ ଅନୁଗମ ହେଇଥିଲା ଯେଉଁ ଖେଳ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଯେଉଁ ଭୂମିକା ଥିଲା ସେଥିରେ ଜଣେ ସଫ ସେଥିରେ ଜଣେ କ'ଣ ସଫଳତାରେ ଯେଉଁ ସଫଳତା କ'ଣ କଲେ ସଫଳତା ପାଇଲେ ତ ସେଇ ସଫଳତା ପାଇବାର ଗଭୀରତା ଭାବରେ ପ୍ରଭାବିତ ହୋଇ ଗାନ୍ଧି ଜଣେ ପ୍ରଧାନ ଅନୁଗାମୀ ହେଲେ ତାଙ୍କ ନାଁ କ'ଣ ଥିଲା ତାଙ୍କ ନାଁ ଥିଲା ହେଉଛି ବଲ୍ଲଭ ଭାଇ ପଟେଲ ଅପସନ୍ ଘ ଚବିଶ ନମ୍ବର କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ଦ୍ଵାରା ପ୍ରଥମ ସଫଳ ପୁଣି ଅହିଂସା ଆନ୍ଦୋଳନ ସେଇଟା କେଉଁ ଆନ୍ଦୋଳନ ଥିଲା ଚମ୍ପରନ୍ ଆନ୍ଦୋଳନ ଥିଲା ବୁଝାଉଛି ପଚିଶ ନମ୍ବର ଆଲୋଚନା କରିବା କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁ ଆନ୍ଦୋଳନଟା ପୁଣି ଜାତୀୟ ସ୍ତରୀୟ ପ୍ରଥମ ଆନ୍ଦୋଳନ ଥିଲା କେଉଁ ଆନ୍ଦୋଳନଟା ନା ରାଓଲତା ଆଇନ ବିରୋଧ ଆନ୍ଦୋଳନ ଅପସନ୍ ନମ୍ବର ଗ ରାଉଲାଇ ଆଇନ ବିରୋଧୀର ଆନ୍ଦୋଳନ କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲ ଆଇନ ଗୃହୀତ ଥିଲା କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲତା ଆଇନ ଗୃହୀତ ହୋଇଥିଲା କେବେ ହେଉଥିଲା ନା ଉଣେଇଶହ ଉଣେଇଶ ମାର୍ଚ୍ଚ ଅଠର ମସିହାରେ ଉଣେଇଶହ ଉଣେଇଶ

ରାଓଲାଏତ୍ତ ଆଇନ ବିରୋଧରେ ଦେଶବ୍ୟାପୀ ହରତଳା ପାଳନ ପାଇଁ ଆହ୍ୱାନ ଦେଇଥିବାରୁ କେବେ ଗିରଫ କରାଯାଇଥିଲା ରାଉତା ଆଇନ ବିରୁଦ୍ଧରେ ଦେଶବ୍ୟାପୀ ହରତଳା ପାଳନ ପାଇଁ ଆହ୍ୱାନ ଦେଇଥିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା ନା ଉଣେଇଶହ ଉଣେଇଶ ଏପ୍ରିଲ ନଅ ମସିହାରେ ଗିରଫ କରାଯାଇଥିଲା ବୁଝି ହେଉଛି କେବେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସଇଫୁଦ୍ଦିନ କିଚୁଲଙ୍କ ଅମୃତସରଠାରେ ଗିରଫ କରାଯିବା ଫଳରେ ରାଓ୍ୱଲାଏତ ଆଇନ ବିରୋଧ ଆନ୍ଦୋଳନକୁ ହିଂସାତ୍ମକ ରୂପ ଧାରଣ କଲା କେତେ ମସିହାରେ ନା ଉଣେଇଶହ ଉଣେଇଶ ଅପ୍ରିଲ ଦଶ ମସିହାରେ ଅପସନ୍ ନମ୍ବର ଉଣେଇଶହ ଉଣେଇଶ ଅପ୍ରିଲ ଦଶ ମସିହାରେ ତିରିଶ ନମ୍ବର ଜାଲିୟାନବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା ଜାଲିଆନବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା ନା ଉଣେଇ ଜାଲିୟାନବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା ନା ଉଣେଇଶହ ଉଣେଇଶ ଏପ୍ରିଲ ମାସ ତେର ତାରିଖରେ ସଂଗଠିତ ହୋଇଥିଲା କେବେ ଗାନ୍ଧିଜୀ ରାଉଲତା ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ ଗାନ୍ଧିଜୀ କେବେ ଯେଉଁ ରାଉଲତା ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ନା ଉଣେଇଶଶହ ଉଣେଇଶ ଏପ୍ରିଲ ଅଠର ତାରିଖ ଅପସନ୍ ନମ୍ବର ଘରେ କରିଥିଲେ ଉଣେଇଶହ ଉଣେଇଶ ଏପ୍ରିଲ ଅଠର କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରଭୃତିକୁ ଗ୍ରହଣ କରିବା ପାପ ଏହା କିଏ କହିଥିଲେ ଯେକୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରଭୃତିକୁ ଗ୍ରହଣ କରିବା ପାପ ଏହା କିଏ କହିଥିଲେ ନା ଗାନ୍ଧିଜୀ କହିଥିଲେ ବୁଝାଉଛି କିଏ କହିଥିଲେ ନା ଗାନ୍ଧିଜୀ କହିଥିଲେ କିଏ ଜାଲିଆନବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ নাইট পদ্য ত্যাগ করে কি ত্যাগ করে না রবীন্দ্রনাথ ঠাকুর নাইট পদ ত্যাগ করেদ চৌত্রিশ নম্বর জালিয়ানবাগ হত্যাকাণ্ড পরে কি সরকার বর্ভরোচিত কাজের প্রত স্বরূপ কাইজর ই হিন্দ উপাধি ত্যাগ করে কি ত্যাগ করে না গান্ধীজি ত্যাগ করে বুঝেওছি তো এই প্রথম বার যে পসিবল কোশ্চিন হল আমি আজ ডিসকশন করলে ତା'ର ପୁଣି ଲଙ୍ଗ୍ କ୍ୱଶ୍ଚିନ୍ ମଧ୍ୟ ଡିସକସନ୍ କରିବା ଯଦି ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କର ସେୟାର୍ କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବା ବାଏ